ମିକୁର ଏବେ ଷ୍ଟନ୍ କରିବ ଷ୍ଟନ୍ ମାର ଫାଷ୍ଟ ହଉ ମିକୁ ଏବେ ଆଉଛି ତାଙ୍କ ଘରୁ ବୁଲିବା ପାଇଁ ଆସୁଛି ଆମ ଘରକୁ ତ ତାକୁ କୁଆଡ଼େ କୁକୁର କାମୁଡୁଛି ଦେଖିବା ତାର କୋଉଠି ଆଜି କୁକୁର କାମୁଡୁଛି ଦେଖିବା ଆଉ ତ କୁକୁର କାମୁଡୁଛି ନା ଖାଲି କୁକୁର କାମୁଡି ଦେଇଛି ନା ହଉ ବସିଲେ କୋଉଠି ଦେଖେ କୋଉଠି ଏଇଠି ଏଇ ଦିଟା ଦାନ୍ତ ଗଳି ଯାଇଛି ନା କେମିତି କାମୁଡ଼ିଲା କେମିତି ତତେ ଅନା ଇଏଡ ଅନା କେମିତି ଇଏଡ ଅନଉନୁ ଇଏଡ ଅନା ଏଇଠି ଅନା କାମୁଡ଼ିଲା କେମିତି କେମିତି ଆଇଲା କେମିତି ଜୋରେ ଆଇଲେ କୋଉଟା ଉଡ଼ି ତୁ କଣ କରୁଛୁ ନାଗୁଥିଲୁ ତା ସାଙ୍ଗରେ ଆଉ ଇଏଡ ଅନଉନୁ ଅନା ଇଏଡ ଛାଁ ଛାଁ ସେ କାମୁଡ଼ି ଦେଲେ ତୁ କଣ ଜାଣିପାରିଲୁନି ଆଉ କାମୁଡ଼ି ଦେଲା ତାପରେ ଇଞ୍ଜେକ୍ସନ କେଇଟା ନେଲୁ ଆବେ ଯୋଉ ଏଥିରେ ଫୁଟିଯିବ ଶୁଶୁଆରେ ଫୁଟିଯିବ ଇଏ ଇଞ୍ଜେକ୍ସନ କେଇଟା ନେଇଛୁ ଅନଉନୁ ଇଆଡେ କେଇଟା ଇଞ୍ଜେକ୍ସନ ନେଇଛୁ ଯୋଉ କଟକ ଯାଇଥିଲୁ ମେଡିକାଲ କେଇଟା ନେଲୁ ଇଞ୍ଜେକ୍ସନ ଦିଟା ନେଲେ ଦିଟା ଦିଆଲା କୋଉଠି ପିକ୍ଚର ପୁରା ଯୋଉଠି କାମୁଡୁ ସେଇଠି ଇଞ୍ଜେକ୍ସନ ଦିଆଯାଉଛି ଇରେ ବାପଲୋ ତାର କାମୁଡି ଦଉଛି ଚାଲେ ସତରେ ଆଉ ନା ହଉ ତ ଏ ଭଲ ଲାଗୁଛି କାଟୁଛି ଇଞ୍ଜେକ୍ସନ ଯୋଉଟା କାଟୁଛି ସେଠି ଯୋଉଠି ଇଞ୍ଜେକ୍ସନ ସେଟା କାଟୁଛି ହଉ ଏଇନା କଣ ସେ କରେଣ୍ଟ ଥିଲେ ଯାଇ ବାଜିବ ଲାଇନ ଆସି ଲାଇନ ସେ ଖରାପ ହେଇଯିବ ହେଲେ ଲାଇନ ସେ ଆଜି ମୁଁ ଯେତେବେଳେ ଛୋଟ ନଥିଲି ରେଡ଼ିଓ ବଜଉଥିଲି ରେଡ଼ିଓ ଭାଙ୍ଗି ବ୍ୟାଟେରୀ ପଡେ ଏଇଠି ଏଠି ତ ବ୍ୟାଟେରୀ ପଡିବ ହେଲା ନହେଲେ କରେଣ୍ଟରେ ଡାଇରେକ୍ଟ ବାଜିବ ହେଲା হ্যাঁ ଏଇଟା ଚ୍ୟାନେଲ ଚେଞ୍ଜ ହେବ ଏଇଟା ମଣ୍ଡଲି ଏଇଟା ମଣ୍ଡଲି ଚ୍ୟାନେଲ ଚେଞ୍ଜ ଦେହ ବାଜିବ ଆଉ ତୁ ସ୍କୁଲ ଯାଇନି ଆଜି କାଇଁ ଛୁଟି କଣ କି ଛୁଟି ଅଛି হ্যাঁ କଣ ଦ୍ୱିତୀୟ କଣ ପାଇଁ ଛୁଟି କଣ ପାଇଁ କାର ପରୀକ୍ଷା କାର ହଉଛି